মাতৃভাষাৰ মানে এচেঠু প্ৰিপাৰেচন থাকি তুমি জানি পাৰি থু প্ৰিপাৰেচন ছন্দ অলংকাৰ পচাছা এম চিকিউ ডিছকচন কৰিব পিলা মানে মন দেকি দেখিব পৰীক্ষা দৰ্পণৰ অ'কে এইটা হ'ল পৰীক্ষা দৰ্পণৰ দেখিবা এবাৰ ফাষ্ট কোচ্চিং দি পদ্য বা কবিতা ৰচনাৰে এক নিৰ্দিষ্ট নিয়ম বা শৈলীকু ক' কোৱা যায় ରାଇଟ୍ ଆନ୍ସର ହେବ କ'ଣ ଅପସନ୍ କ ମାନେ କ ହେବ ଛନ୍ଦ ଅଳଙ୍କାର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି କ'ଣ କୁହନ୍ତି ନା ଛନ୍ଦ କୁହନ୍ତି ନେକ୍ସଟ ଛନ୍ଦ ସାଧାରଣତଃ କେତେ ପ୍ରକାରର ଦୁଇ ପ୍ରକାରର ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର ମିତ୍ରାକ୍ଷର ଯେଉଁ ଛନ୍ଦ ଏଇଟା କେତେ ପ୍ରକାରର ନା ତିନି ପ୍ରକାରର କବିତାର ପ୍ରତ୍ୟେକ ପଙ୍କତିକୁ କ'ଣ କୁହନ୍ତି କ'ଣ କୁହନ୍ତି ନା ରାଇଟ୍ ଆନ୍ସର ହେବ ଅପସନ୍ ଖ ହେବ ପାଦ କୁହନ୍ତି নেক্স দেখা না ছন্দর নিয়ম অনুসারে রচিত হয়ে পদ্যু গান কলা বেড়ে যে অক্ষর উপরে বিশ্রাম নির যায় তাঁ কাইট আনসর কব না অপশন হব মানে জতি বা জতিপাত ওকে নেক্সট না দাণ্ডী বৃত বা ছন্দর পাদ সংখ্যা কে এটার রাইট আনসর কন হব না দুই কেউ ছন্দর প্রত্যেক পাদর সংখ্যা নির্দিষ্ট কেউ ছন্দর এই চারটাক কন হব না অপশন হব କ'ଣ ଦାଣ୍ଡି ବୃତ ବା ଛନ୍ଦ ନେକ୍ସଟ ନା କେଉଁ ଛନ୍ଦର ଜତିପାତ ଅନିର୍ଦ୍ଦିଷ୍ଟ ଅଟେ କେଉଁ ଛନ୍ଦର ନା ରାଇଟ୍ ଆନ୍ସର ଏହାର ହେବ ଦାଣ୍ଡି ବୃତ୍ତ ବା ଛନ୍ଦ ନେକ୍ସଟ କ'ଣ ଦେଇଛି ନା ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ କେଉଁ ଛନ୍ଦରେ ରଚିତ ନା ଦାଣ୍ଡି ବୃତ ବା ଛନ୍ଦରେ ରଚିତ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ କେଉଁଥିରେ ରଚିତ ନା ଗୁଜରୀରେ ରଚିତ ନେକ୍ସଟ କ'ଣ ଦେଇଛି ନା ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ ଗୁଜରୀ ଛନ୍ଦର ପାଦ ସଂଖ୍ୟା ହେଉଛି ଦୁଇ ନେକ୍ସଟ ନା ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ ନା ଏଠାରେ ଏହାର ରାଇଟ୍ ଆନ୍ସର ହେବ ନ ହେବ ତୁମ ସାହିତ୍ୟ ବହିର କେଉଁ କବିତା ନାଟବାଣୀ ଛନ୍ଦରେ ରଚିତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଚିଲିକାରେ ସାୟତନ ଦୃଶ୍ୟ ନେକ୍ସଟ କ'ଣ ଦେଇଛି କ'ଣ ଦେଇଛି ନା ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ইট আনচৰ কণ হ'ব এঠি ন বাৰ নটবাণী ছন্দৰ পাদ সংখ্যা কেতোইট আচৰ হ'ব দুই নেক্সট চোকীন্দৰ পাদ সংখ্যা কেতে চি ছন্দৰ পাদ সংখ্যা এতিয়া কেতিয়া হ'ব চাৰি তুম সাহিত্য বহিৰ কেও কবিক্ষীন্দৰ তৃতীয় পাদৰ অক্ষৰ সংখ্যা কেতিয়া হ'ব না এই ৰন্সৰ কণ হ'ব ন হ'ব সৰি ন হ'ব মধুসূদন ৰাওক তুহি মা জন্মভূমি কবিতা কেও ছন্দচিত এঠাৰ ৰাইট আনচৰ কণ হ'ব চখি হ'ব না বংগাশ্ৰী ছন্দৰ পাদ সংখ্যা কেতিয়া হ'ব না ৰট আনচৰ হ'ব এঠাৰ ৰাইট আনচৰ কণ হ'ব না অপচন ডি হ'ব না দুই বংাশ্ৰী ছন্দৰ প্ৰত্যেক পাদৰ অক্ষৰ সংখ্যা কেতিয়া ক'ৰ ৰন্সৰ হ'ব কোডিয়েটি অ'কে নেক্সট না শংকৰাভৰণ ছন্দৰ পাদ সংখ্যা কেতিয়া হ'ব ନା ଏଠି ଆର ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ ଚାରି ମଧୁସୂଦନ ରାଓଙ୍କ ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ କେଉଁ ଛନ୍ଦରେ ରଚିତ ନା ଶଙ୍କରାଭରଣ ଇଏରେ ରଚିତ ନେକ୍ସଟ କ'ଣ ଦେଇଛି ନା ରାମକେରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଏଠାରେ ରାଇଟ୍ ଆନ୍ସର ହେବ ଷୋହଳ ସାହିତ୍ୟକୁ ସରସ ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ সৌন্দৰ্য বোধক উপাদানৰ আৱশ্যক হু তাক কণ কয় এঠাৰ ৰাইট আনচৰ কণ হ'ব ন অলংকাৰ হ'ব অলংকাৰ মুখ্যতঃ কেতি প্ৰকাৰৰ অলংকাৰ মুখ্যতঃ দুই প্ৰকাৰৰ যা দ্বাৰা মানে যা দ্বাৰা মানে শব্দ চৰছ সুন্দৰ আৰু শ্ৰুতিমধুৰ হু তাক কণ কোৱা যায় ক' কোৱা যায় নাইট আনচৰ এইব শব্দ শব্দ অলংকাৰ নেক্সট ন কেও অলংকাৰৰে মদমধ্য ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ ଏଠାର ରାଇଟ୍ ଆନ୍ସର ହେବ ନା ଅନୁପ୍ରାସ ନେକ୍ସଟ୍ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହା କେଉଁ ଅଳଙ୍କାର ଏହାଠାରେ କେଉଁ ଅଳଙ୍କାର ନା ରାଇଟ୍ ଆନ୍ସର ହେବ ଅନୁପ୍ରାସ ଅଳଙ୍କାର ଭିନ୍ନ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ କେଉଁ ଅଳଙ୍କାର କୁହାଯାଏ ନା ଯମକ ଅଳଙ୍କାର କୁହାଯାଏ ନେକ୍ସଟ ନା ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର ଜମକ ଅଳଙ୍କାର ପ୍ରଧାନତଃ ପାଞ୍ଚ ପ୍ରକାରର ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ମାନେ ଭିନ୍ନାର୍ଥ ପ୍ରକାଶ କରେ ତାକୁ କେଉଁ ଅଳଙ୍କାର କୁହନ୍ତି ତାକୁ ଶ୍ଲେଷ ଅଳଙ୍କାର କୁହନ୍ତି ନେକ୍ସଟ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହନ୍ତି ଏଟାର ରାଇଟ୍ ଆନ୍ସର କ'ଣ ହେବ ନା ଶ୍ଲିଷ୍ଟପଦ କୁହନ୍ତି ଶ୍ଲେଷ ଅଳଙ୍କାର କେତେ ପ୍ରକାରର ଶ୍ଲେଷ ଅଳଙ୍କାର କେତେ ପ୍ରକାରର ନା ତ ତିନି ପ୍ରକାରର ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସଦୃଶ କଥନ ହୁଏ ତାକୁ କେଉଁ ଅଳଙ୍କାର କୁହନ୍ତି କେଉଁ ଅଳଙ୍କାର ନା ଉପମା ଅଳଙ୍କାର ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହନ୍ତି ଏଠାରେ ରାଇଟ୍ ଆନ୍ସର କ'ଣ ହେବ ନା ଉପମେୟ ନେକ୍ସଟ୍ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହନ୍ତି କ'ଣ ନା ଉପମାନ କୁହନ୍ତି ନେକ୍ସଟ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସୋଇ ବୋଇତ ଯଥା ନୀଳ ସମୁଦ୍ରରେ ଏହା କେଉଁ ଅଳଙ୍କାର ଏଟା ଏଇଟା ଏଠି କେଉଁ ଅଳଙ୍କାର ଅଛି ना रईट आनसर हव एटार उपमा अलंकार जथा परीजेह शब्द शब्दकू के शब्द कुती केव शब्द कुते एटा आहे ना उपमाचक शब्द कुती प्रकृत वस्तुरे अपकृत वस्तूर तर्कणा बा संभावना हेले केव अलंकार हुए एटार केवळ अलंकार हुए ना राइट आंसर हव ऑप्शन डी हव उत्प्रेक्षा কি সিনা সতে অবা কি বা প্ৰভূতি কি শব্দ অট্ট এইগুড়া সব কেব্দ না উৎপ্ৰেক্ষচক শব্দ কেও অলংকাৰেৰে উপমেয়ৰ উপৰে তৰ্কনা বা সম্ভাৱনা কৰা যায় এঠাৰ ৰাইট আনচৰ কণ হ'ব ন উৎপ্ৰেক্ষা নেক্সট শ্বেতংগ চঢ়েই গুহা সমুদগত নিৰভেদী কিবা উঠে ঐৰাবত এয়া কেও অলংকাৰ এটা এতিয়া কেও অলংকাৰ ন ৰাইট আনচৰ হ'ব উৎপ্ৰেক্ষা অলংকাৰ উপমান উপমেয়েৰে অভেদ পৰকিত হলে কেও অলংকাৰ হু এঠাৰ কে অলংকাৰ হে না ৰট আনচৰ হ'ব ৰূপক অলংকাৰ নেক্সট না কেও অলংকাৰৰ উপমেয়ে উপৰ অৰপ কৰা যায় কেৰেট আনচৰ হ'ব ৰূপক অলংকাৰেৰে নেক্সট কণদী না উপম অলংকাৰেৰে উপমান উপমেয় সাদৃশ্য বৰ্ণনা কৰা কণ কৰা যায় কণ কৰা যায় নাইট আনচৰ এতিয়া হ'ব অবেধ কলু পংকে মুহি কেডে মিন কেমন্তে চৰি হেবি তোৰ মিন এই কেও অলংকাৰ এই কেও অলংকাৰ হ'ব না ৰূপক অলংকাৰ কণ দেচেতা প্ৰবা প্ৰসাদৰ ৰুচি নীলনীৰু অবা ফুটি বা এঠাৰ অবা কি প্ৰকাৰ শব্দ অবাটা কি প্ৰকাৰ শব্দ এঠি না উৎপ্ৰেক্ষা বাচক শব্দ লাষ্ট এম চিকু পচাছ নম্বৰ ন দেখৰে নলিনী নলি নলিনীৰে পুৰীত ভ্ৰমতি ভ্ৰমৰ ভ্ৰমৰে ভ্ৰমৰে এ শোভিত এয়া কেও অলংকাৰ